ମହଙ୍ଗା ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଚାରି ଦଶନ୍ଧିର ରାଜନେତା ପାଗଳ ବାବୁଙ୍କୁ କରାଯାଇଛି ନିର୍ମମ ହତ୍ୟା। ପାଗଳ ବାବୁଙ୍କ ସହ ଦିବ୍ୟସିଂହ ବରାଳ, 75-85 ବର୍ଷର ବୃଦ୍ଧଙ୍କୁ ବରାଦି ହତ୍ୟା। ବ୍ୟକ୍ତିଗତ ଶତ୍ରୁତା ନା ରାଜନୈତିକ ହତ୍ୟା? ରାଜନୈତିକ ଶତ୍ରୁତା। ସନ୍ଦେହର ବଳରେ ପାୱାରଫୁଲ ମନ୍ତ୍ରୀ, ରାଜନୀତିରେ ହିଂସା। ପଞ୍ଚାୟତ ନିର୍ବାଚନ ସମୟରୁ ଶାନ୍ତିପୂର୍ଣ୍ଣ ଓଡ଼ିଶାରେ ରାଜନୈତିକ ହତ୍ୟାର ସିଲସିଲା। ମହଙ୍ଗା ଡବଲ ମର୍ଡରର କ'ଣ ରହିଛି ପୃଷ୍ଠଭୂମି? କିଏ ଦୋଷୀ, କିଏ ନିର୍ଦ୍ଦୋଷ? ଆପଣ କରିବେ ନିଶାବ ମୋ ସହ ମହାପଞ୍ଚାୟତରେ। ଆଜି ଦିନ 10:30 ମହଙ୍ଗାରୁ।